Musaide Bansi Mahapatra, Cuttack St. Joseph Girls School, Prepcaster Poduchi, Sanmanya Sabhapati Mohoday, Aditi Bunda, Ebong Ethare Upasthitam Guruma Gurujana Mananku, Mora Bhumishta Pranam, Ethare Upasthitam Sana Bada Bhuni Mane, Ajya Manchare Odisha Pradeshara Garba Gaurabara Gatha Bisare, Mote Kichi Kaibar Sudhak Milithibaru, Mu Samastuku Aji Dhanyabad Janauchi, Ame Odia, Ama Bhasha Odia. କିନ୍ତୁ 1936 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ ଆମ ଜାତି ଓ ଆମ ଭାଷାର କୌଣସି ସ୍ୱତନ୍ତ୍ରତା ମିଳିନଥିଲା। ଆମ ରାଜ୍ୟ ବୀରପୁତ୍ର ମାନେ ନିଜ ସ୍ୱାର୍ଥ ଓ ସ୍ୱାଭିମାନକୁ ବଞ୍ଚିବା ପାଇଁ ନିଜ ପ୍ରାଣ ପଣାଇ ଚେଷ୍ଟା କରି ଆଜି ଆମକୁ ଏକ ସ୍ୱତନ୍ତ୍ରତା ପରିଚୟ ଦେଇଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟା ବଳରେ ଭାଷା ଭିତ୍ତିକ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ସାର୍ ଜନ ଅଷ୍ଟିନ୍ ହବାଙ୍କ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଶପଥ ନେଇଥିଲେ। ସେ ସମୟରେ ଓଡ଼ିଶା ମାତ୍ର 6ଟି ଜିଲ୍ଲାକୁ କଟକ ପୁରୀ ବାଲେଶ୍ୱର ସମ୍ବଲପୁର କୋରାପୁର ଓ ଗାଞ୍ଜମକୁ ନେଇକି ତିଆରି କରାଯାଇଥିଲା। 1992 ମସିହା ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାରେ 13ଟି ଜିଲ୍ଲାକୁ ଭାଗ କରାଯାଇ 30ଟି ଜିଲ୍ଲାରେ ପରିଣତ କରାଯାଇଥିଲା। 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଥିଲା। ଏବେ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ସେହି ସବୁ ଜିଲ୍ଲାରେ ଉତ୍କଳ ଦିବସ ପ୍ରତିବର୍ଷ ଏପ୍ରିଲ 1 ତାରିଖ ଦିନ ପାଳନ କରାଯାଏ। ଆସ ଆମେ ଆଜି ଉତ୍କଳ ଦିବସରେ ସେହି ବୀରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମନେ ପକେଇବା। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।